ଓಂ ଗୁରୁଭ୍ୟୋ ନମଃ। ନମୋ ନମଃ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଛୋଟ ପିଲାମାନେ ବହୁ ଦୁଷ୍ଟାମି କରନ୍ତି, ପାଠ ଜମା ପଢ଼ିବା ପାଇଁ ଇଚ୍ଛା କରନ୍ତି ନାହିଁ। କାହିଁକି ପଢ଼ିବା ପାଇଁ ଇଚ୍ଛା କରନ୍ତିନି? କ'ଣ କଲେ ସେ ପାଠ ପଢ଼ିବେ? କେଉଁ ଉପାୟଟି ଆମେ କଲେ ପିଲାମାନେ ପାଠ ପଢ଼ିବେ ଏବଂ ଦୁଷ୍ଟାମି କମ୍ କରିବେ? ଦୁଷ୍ଟାମି ତ ତାଙ୍କର କମେଇ ପାରିବାନି, କମ୍ କରିବା, ବନ୍ଦ କରିପାରିବା ନାହିଁ। ଛୋଟ ପିଲାମାନେ ତ ଦୁଷ୍ଟାମି ନିଶ୍ଚିତ କରିବେ। କ'ଣ କଲେ ସେ ପାଠଟି ପଢ଼ିବେ? ଆମର ମୁଖ୍ୟ ଜିନିଷ ଦରକାର, ପାଠ ପଢ଼ିବା ଦରକାର। ପିଲାଟି ଦୁଷ୍ଟାମି ଆଉ ପାଠ ପଢ଼ିବା ପାଇଁ ମନ କାହିଁକି ନ ଦେଇଥାଏ, ଏହାର ମୂଳ କାରଣଟା ଆଗେ ଜାଣିବା। କାରଣଟା ହେଲା, ପିଲାଟି ଯେତେବେଳେ ଛୋଟବେଳେ ତାର ମା ତାକୁ ଖୁଆଏ, ସବୁ କ୍ଷେତ୍ରରେ ଦେଖିବେ ଆପଣ ମୋବାଇଲଟି ତାକୁ ପିଲାଟିକୁ ଆଗରେ ଆଗେ ରଖିଦେଇକି ୟୁଟ୍ୟୁବରେ କିଛି କାର୍ଟୁନ୍ ଭିଡ଼ିଓ ଲଗେଇକି ପିଲାଟି ଆଗରେ ରଖିଦେବେ, ତାପରେ ମା ତାକୁ ଖୋଉଥିବ। ପିଲାଟି ଖାଇବା କଥାର ମନ ନଥିବ, ମୋବାଇଲ କଥାର ମନ ଥିବ। ସେଇ ଟାଇମ୍ରେ ମା ତାକୁ ଚାମୁଚରେ ଖୋଇ ଦେଉଥିବ। ଏଇଭଳିଆ କରିବା ଦ୍ୱାରା ପିଲାଟି ମୋବାଇଲ ପ୍ରତି ଆକର୍ଷିତ ହୋଇଥାଏ, ଯାହାଦ୍ୱାରା ସେ ବଡ଼ ହେଲେ, ଧୀରେ ଧୀରେ ବଡ଼ ହେଲେ ସେ ମୋବାଇଲ ପ୍ରତି ଆକର୍ଷିତ ହେଇକି ରହିବ। ଅନ୍ୟ ଜିନିଷ ପାଠରେ, ଖେଳରେ ତାର କିଛି ଦୁଷ୍ଟାମି କରିବ। ପାଠ ପଢ଼ିବା କଥା କହିଲେ ବହୁତ ଦୁଷ୍ଟାମି କରିବ। ପାଠ ପଢ଼ିବା ଯାହା ଆମେ କ'ଣ କଲେ ସେ ପାଠ ପଢ଼ିବ? ଆପଣମାନେ ଗୋଟିଏ କାମ କରିବେ, ଯେକୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ହନୁମାନ ମନ୍ଦିରକୁ ଯିବେ। ହନୁମାନଙ୍କ ପାଖରେ ପୂଜା କରି ଭୋଗ, ଦୀପ, ଧୂପ, ଭୋଗ କରି ତାଙ୍କ ବାମ ପାଦରେ ସିନ୍ଦୁର ନେଇକି ଦେବେ ଏବଂ ସେଇ ସିନ୍ଦୁର, ବାମ ପାଦରୁ ସିନ୍ଦୁରଟି ଆଣିକି ରଖିଥିବେ। ପିଲାର ମଥାରେ ସକାଳେ ଗାଧୋଇ ସାରିଲା ପରେ ସେ ସିନ୍ଦୁରଟି ଡେଲି ଲଗାଇବେ। ଦେଖିବେ ଧୀରେ ଧୀରେ ପିଲାର ଦୁଷ୍ଟାମି କମିଯିବ ଏବଂ ପାଠ ପଢ଼ିବା ପାଇଁ ନିଶ୍ଚିତ ଆଗ୍ରହ ହେବ, ପାଠ ଭଲ ମଧ୍ୟ ପଢ଼ିବ। କାହିଁକିନା ହନୁମାନ ହେଉଛନ୍ତି ବିଦ୍ୟାବାନ, ଗୁଣୀ, ଅତି ଚାତୁର। ବିଦ୍ୟାବାନ ସେ, ଗୁଣୀ, ଅତି ଚତୁର, ଚତୁର ବୁଦ୍ଧି ତାଙ୍କର। ଯେତେ ବଡ଼ ସଙ୍କଟ ଆସିଥାଉ, ସେ ଯେଉଁ ବାଟେ ହଉ ତା ଦେହରୁ ସଙ୍କଟରୁ ସଙ୍କଟ ମୋଚନ କରିଦେଇଥାନ୍ତି। ଆଉ ବିଦ୍ୟାବାନ, ଗୁଣୀ, ବହୁ ପ୍ରବଳ ଗୁଣୀ, ତାଙ୍କ ଭଳି ଜ୍ଞାନୀ କେହି ନାହାନ୍ତି। ତେଣୁକରି ସେ ହନୁମାନଙ୍କର ବାମ ପାଦର ସିନ୍ଦୁର ଆଣି ଯଦି ପିଲାଟି ମଥାରେ ଲଗାଯାଏ, ପିଲାଟି ନିଶ୍ଚିତ ଦୁଷ୍ଟାମି କମ୍ କରିବ ଏବଂ ଭଲ ପାଠ ପଢ଼ିବ। ଏହା ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କ ପିଲା ନିଶ୍ଚିତ ପାଠ ପଢ଼ିବ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଜୟ ହନୁମାନ।